ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ତାହା ସହଜରେ ଜାଣିବା କେମିତି? ଆପଣମାନେ ଆଜିକାଲି ବହୁତ ଜାଗାରେ ଶୁଣୁଥିବେ, ଆର୍ଟିଫିସିଆଲ କିମ୍ବା ଏଆଇର ବହୁଳ ପରିମାଣରେ ବ୍ୟବହାର ହେଉଛି। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ମନରେ ସବୁବେଳେ ଉଙ୍କି ମାରୁଛି ଯେ ଏହା କ'ଣ? ଆମେ ତ ବହୁତ ପ୍ରକାରର କମ୍ପ୍ୟୁଟର ବିଷୟରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏଇ ଟାଇପ୍ର ଜିନିଷ ଶୁଣିଛେ। ଅନଲାଇନ୍ରେ କେମିତି ଆମେ ଜିନିଷପତ୍ର କିଣିବା ଏବଂ ଫୋନ୍ ମାଧ୍ୟମରେ ଆମେ କେମିତି ଆମେ ଫୋନ୍ପେ, ଗୁଗୁଲ୍ ପେ ଏଗୁଡ଼ା କରିପାରୁଛେ, ଏଇ ଜିନିଷ ଆମେ ଜାଣିଥିଲେ। କିନ୍ତୁ ବିଗତ ବର୍ଷେ 2 ବର୍ଷ ହେଲା ଆମେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କିଛି ନା କିଛି ନ୍ୟୁଜ୍ ମିଡ଼ିଆ ଏବଂ ଖବର କାଗଜରେ ଶୁଣିଅଛେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ପ୍ରକାର ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଶୁଣିଅଛେ। ଯେମିତିକି କୌଣସି ଭିଡ଼ିଓ କିମ୍ବା ଫଟୋଗ୍ରାଫ ଯଦି କେହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରି ତାକୁ ବିକୃତ କରିପାରେ କିମ୍ବା ଚେଞ୍ଜ କରିପାରେ, ଆମେ ସହଜରେ କହୁ କି ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇଛି। କିନ୍ତୁ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆମ ମନରେ ସବୁବେଳେ ଏହି କ୍ୱେଶ୍ଚିନ୍ଟା, ଏହି ପ୍ରଶ୍ନଟା ସବୁବେଳେ ଚାଲୁଅଛି। ଚାଲନ୍ତୁ, ଆଜି ସହଜରେ ଜାଣିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ହେଉଛି ଏକ ପ୍ରଯୁକ୍ତି ଯାହା ମାନବ ମସ୍ତିଷ୍କର କାମକୁ ନକଲ କରିବାକୁ ଚେଷ୍ଟା କରେ। ଏଥିରେ କମ୍ପ୍ୟୁଟର ଓ ସଫ୍ଟୱେରକୁ ଏମିତି ଭାବେ ଡିଜାଇନ୍ କରାଯାଏ, ଯାହା ଆପଣ ଚିନ୍ତାଧାରା, ଶିଖିବା ଏବଂ ସମସ୍ୟା ସମାଧାନ କରିବା ଦକ୍ଷତାକୁ ଅନୁକରଣ କରିପାରିବ। ଏଆଇ ଦ୍ୱାରା କମ୍ପ୍ୟୁଟର ଗୁଡ଼ିକ ଆପଣଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟରେ ସହାୟତା କରିପାରିବ, ଯେପରିକି ଭିଡ଼ିଓ ଗେମ୍ସରେ ବୁଦ୍ଧିମାନ କାର୍ଯ୍ୟକଳାପ, ଡାଟା ବିଶ୍ଳେଷଣ, ରୋବୋଟିକ୍ସ ଓ ଆପଣଙ୍କୁ ସୁବିଧା ଦେବା ପାଇଁ ଚାଟ୍ ବଟ୍ ବି ଆଦି ଅଛି। ଏଆଇ ବିଭିନ୍ନ ପ୍ରକାରର ଥାଏ, ଯେପରିକି ମେସିନ୍ ଲର୍ଣ୍ଣିଂ, ନ୍ୟୁରାଲ୍ ନେଟୱାର୍କ ଏବଂ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ। ତେଣୁ ଆମେ ଏଆଇ ବିଷୟରେ ମେସିନ୍ ଲର୍ଣ୍ଣିଂ, ନ୍ୟୁରାଲ୍ ନେଟୱାର୍କ କିମ୍ବା ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ ଜାଣିବା ପୂର୍ବରୁ ଆମେ ଜାଣିବା ଏହା ଆକ୍ଚୁଆଲି କେମିତି କାମ କରେ। ତାପରେ ଆପଣ ଏଆଇ ଦ୍ୱାରା କେତେକ କାର୍ଯ୍ୟ ସମ୍ପନ୍ନ କରିପାରିବେ, ତାହା ମଧ୍ୟ ଆମେ ଚର୍ଚ୍ଚା କରିବା। ତେଣୁ ପ୍ରଥମେ ଶିଖିବା ଏଆଇ କ'ଣ। ଏଆଇର ଅର୍ଥ ହେଉଛି ଏକ ଟେକ୍ନୋଲୋଜି ଯାହା କମ୍ପ୍ୟୁଟର ଏବଂ ମେସିନ୍କୁ କାର୍ଯ୍ୟ କରିବାକୁ ସକ୍ଷମ କରେ, ଯାହା ସାଧାରଣତଃ ମାନବ ବୁଦ୍ଧି ଆବଶ୍ୟକ କରେ। ଦେଖନ୍ତୁ, କୌଣସି କମ୍ପ୍ୟୁଟରରେ ଆମେ କମ୍ପ୍ୟୁଟର କିମ୍ବା ମୋବାଇଲ ନେଟୱାର୍କ ହେଉ କି ମୋବାଇଲ ଆପ୍ସ ହେଉ, ଆମେ କିଛି କୋଡ଼୍ ଲେଖିଥାଉ, ଯେଉଁଥିରେ କି ଆମକୁ ଶେଷରେ ଆମର ୟୁଜର୍ ମାନେ, ଯେଉଁମାନେ ତାକୁ ୟୁଜ୍ କରୁଛନ୍ତି, ତା'ର ଫାଇଦା ପାଇଥାନ୍ତି। ଉଦାହରଣ ସ୍ୱରୂପ, ଆପଣ ଯଦି କୌଣସି ଅନଲାଇନ୍ ସପିଂ ଷ୍ଟୋରରୁ କୌଣସି ମୋବାଇଲ କିମ୍ବା ଆପଣଙ୍କ ଦରକାରୀ ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ୱେବସାଇଟ୍ ଖୋଲୁଛନ୍ତି ଏବଂ ସେଇଥିରେ ଆପଣଙ୍କୁ ବିଭିନ୍ନ ପ୍ରକାରର ତଥ୍ୟ ଉପଲବ୍ଧ ହେଉଛି କୌଣସି ଜିନିଷ ଉପରେ। ଆପଣ ତା'ର ସୁବିଧା ଅସୁବିଧାକୁ ଦେଖି ସ୍ଥିର କରୁଛନ୍ତି କି ଆପଣ ଏଇଟା କିଣିବେ କି ନାହିଁ। କିଣିଲା ପରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନଲାଇନ୍ ପେମେଣ୍ଟ କରିପାରୁଛନ୍ତି, ଯାହାଫଳରେ ଆପଣଙ୍କୁ ସହଜରେ ଘରକୁ ଜିନିଷଟି ଆସିପାରୁଛି। ଏହା ପଛରେ ବହୁତ ପ୍ରକାର କୋଡ଼୍ ଲେଖା ହୋଇଥାଏ, ଯେଉଁଟାକି ସଫ୍ଟୱେର୍ ଇଞ୍ଜିନିୟର ମାନେ ତା'ର କୋଡ଼୍ ଗୁଡ଼ା ଲେଖିଥାନ୍ତି। ତେଣୁ ସେମିତି ଏଆଇ ହେଉଛି ଗୋଟେ ନ୍ୟୁରାଲ୍ ନେଟୱାର୍କ, ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ଆଉ ମେସିନ୍ ଲର୍ଣ୍ଣିଂର କୋଡ଼୍ରେ ଏହା କାମ କରେ। ଯେମିତି ଆମେ ଗୋଟେ ପିଲାକୁ ଧୀରେ ଧୀରେ ଶିଖେଇଲେ ସେ ଧୀରେ ଧୀରେ ସବୁ ଜିନିଷ, ପୃଥିବୀର ସବୁ ଜିନିଷ ଶିଖିବାକୁ ତାକୁ ମିଳେ, ଯେମିତିକି ଚାଲିବା, ଖାଇବା, ରହିବା, ପିନ୍ଧିବା, ଦୌଡ଼ିବା, ବିଭିନ୍ନ ପ୍ରକାର ଖେଳିବା, ସବୁ ଜିନିଷ ସେ ଆମେ ତାକୁ ଶିଖାଇଥାଉ। ଧୀରେ ଧୀରେ ସିଏ ନିଜେ ନିଜେ ତା ବିଷୟରେ ଚିନ୍ତା କରିକି ନିଜେ ନିଜେ ଶିଖିବା ଷ୍ଟାର୍ଟ କରେ। ସେମିତି ଆମେ କମ୍ପ୍ୟୁଟରକୁ ଯେତେବେଳେ କୋଡ଼୍ରେ ତାକୁ ଆମେ କିଛି ଶିଖେଇଥାଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କାମ ସେ ନିଜେ ନିଜେ ନିଜ ବୁଦ୍ଧି ଖଟେଇ ସବୁ ଜିନିଷ ଶିଖିଯାଏ। ଗୋଟେ ଛୋଟ ପିଲା ଭଳିଆ ସେ ଶିଖି ଶିଖିଯାଏ ଏବଂ ତା'ର ନିଜର ମଧ୍ୟ ବୁଦ୍ଧି ଲଗାଏ। ତେଣୁ ଏହି କାର୍ଯ୍ୟ ଗୁଡ଼ିକ ମଧ୍ୟରେ ଅଭିଜ୍ଞତା ଠାରୁ ଶିଖିବା ଏବଂ ନମୁନା ଗୁଡ଼ିକ ଚିହ୍ନିବା, ପ୍ରାକୃତିକ ଭାଷା ବୁଝିବା ଏବଂ ନିଷ୍ପତ୍ତି ନେବା ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ, ଏଆଇ ସିରି କିମ୍ବା ଆଲେକ୍ସା ଭଳି ଭର୍ଚୁଆଲ୍ ସହାୟକମାନଙ୍କୁ ଶକ୍ତି ପ୍ରଦାନ କରିଥାଏ। ଆପଣ କେବେ ଆଲେକ୍ସା, ସିରି ଏଇ ଜିନିଷ ଗୁଡ଼ାକୁ ୟୁଜ୍ କରିଥିବେ, ଯାହା ଆପଣ ଭଏସ୍ କମାଣ୍ଡ ଦ୍ୱାରା ଆପଣ ନିଜ ଘରର ଲାଇଟ୍, ଫ୍ୟାନ୍, ଏୟାର କଣ୍ଡିସନର୍, କୌଣସି ପ୍ରକାର ଟିଭି ଆପ୍ଲାଏନ୍ସ, ଇଲେକ୍ଟ୍ରୋନିକାଲ ଆପ୍ଲାଏନ୍ସ ଆପଣ ଚଲେଇ ପାରିବେ। ସକାଳୁ ଉଠିଲା ପରେ ଆପଣ ଯଦି କହିବେ, ସେଇଟା ଗୋଟେ ଡିଭାଇସ୍, ଆଲେକ୍ସା ଗୋଟେ ଡିଭାଇସ୍ ଯେଉଁଥିରେ ଆପଣ କହିଲେ ସେ ଶୁଣିକି ଆପଣଙ୍କୁ କୌଣସି ବି ତଥ୍ୟ ପ୍ରଦାନ କରିପାରେ। ଆପଣ ସକାଳୁ ଉଠିଲେ କହିଲେ, "Alexa, what is the weather today?" ଆଜିର ପାଗ କେମିତି? ଆଲେକ୍ସା ନିଜ ବୁଦ୍ଧି ଖଟେଇ କୌଣସି ୱେବସାଇଟ୍ରୁ ତଥ୍ୟ ଗ୍ରହଣ କରି ଆପଣଙ୍କୁ ସେଇ ଦିନର ପାଗ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ପ୍ରଦାନ କରେ। ଆପଣ ନେଟଫ୍ଲିକ୍ସ କେବେ ୟୁଜ୍ କରିଥିବେ କିମ୍ବା ଆମାଜନ୍ ପ୍ରାଇମ୍ ଭିଡ଼ିଓ, ଚଳଚ୍ଚିତ୍ର ଏଇଗୁଡ଼ା ୟୁଜ୍ କଲାବେଳେ ଆପଣ ଦେଖିବେ, ଆପଣ ଯେଉଁ ଟିଭିଟାକୁ, ଯେଉଁ ଭିଡ଼ିଓଟାକୁ କିମ୍ବା ଯେଉଁ ଫିଲ୍ମଟାକୁ, ଯେଉଁ ଚଳଚ୍ଚିତ୍ରଟାକୁ ଆପଣ ଦେଖୁଥିବେ, ଆପଣଙ୍କୁ ବାରମ୍ବାର ସେଇ ଚଳଚ୍ଚିତ୍ର, ସେଇ ଟାଇପ୍ର ଚଳଚ୍ଚିତ୍ର ଦେଖାଯିବ। କାରଣ ସିଏ ଆପଣଙ୍କ ଚଏସ୍କୁ ଧୀରେ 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 ଶିଖିଯାଉଛି ଏବଂ ସିଏ ଆପଣଙ୍କୁ ସହାୟକ କରୁଛି ଆପଣଙ୍କୁ ନୂଆ ନୂଆ ସେଇ ବିଷୟରେ ଫିଲ୍ମ ଦେଖିବା ପାଇଁ। ଉଦାହରଣ ସ୍ୱରୂପ, ଆପଣ ଯଦି କୌଣସି ଆକ୍ସନ୍ ମୁଭି ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ଦୁଇ ତିନି ଥର ଆକ୍ସନ୍ ମୁଭି ଦେଖିଦେଲେଣି, ଆପଣ ଯେତେବେଳେ ନେଟଫ୍ଲିକ୍ସ, ଯେଉଁଟାକି ଓଟିଟି ପ୍ଲାଟଫର୍ମରେ ଥାଏ, କିମ୍ବା ଆମାଜନ୍ ପ୍ରାଇମ୍ ଭିଡ଼ିଓ, ସିଏ ଆପଣଙ୍କୁ ଆପଣଙ୍କ ଚଏସ୍ ମୁତାବକ ଭିଡ଼ିଓ ଗୁଡ଼ା ସର୍ଚ୍ଚରେ ପ୍ରଥମେ ଦେଖେଇବ। ତେଣୁ ଏଠି ପଛରେ କେହି ନାହାନ୍ତି ଯେ ଆପଣଙ୍କ ଚଏସ୍ଟା ଡିସାଇଡ଼୍ କରିବା ପାଇଁ। ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ହାତ ଅଛି। ଏବଂ ଆପଣ ଯେତେବେଳେ ଡାକ୍ତରୀ ଅବସ୍ଥା ସ୍ଥିର କରିବାରେ ସାହାଯ୍ୟ ବି କରିପାରେ, ଏପରିକି କାର୍ ଚଳାଇବା ପାଇଁ ବି ସହାୟକ କରିପାରେ। ଆପଣ ଜାଣିଥିବେ କିମ୍ବା ଖବରକାଗଜ ଶୁଣିଥିବେ, କାର୍ ବି ଅଟୋମେଟିକ୍ ଚଲେଇକି ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚେଇ ଦେଇପାରେ। ତା ଦେହରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହୋଇଅଛି। ମୂଳତଃ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍ ଗୁଡ଼ିକୁ ଏପରି ଉପାୟ ଚିନ୍ତା କରିବାକୁ ଦିଏ, ଯେଉଁଟାକି ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥାଏ, ଯାହା ଆମର ଦୈନନ୍ଦିନ ଜୀବନକୁ ସରଳ ଏବଂ ଉନ୍ନତ କରିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆମର ଦୈନନ୍ଦିନ ଜୀବନର ଏହା ବ୍ୟବହାର। ଆପଣ ସ୍ମାର୍ଟଫୋନରେ କେବେ ଭର୍ଚୁଆଲ ଆସିଷ୍ଟାଣ୍ଟ ୟୁଜ୍ କରିଛନ୍ତି? ଏହି ଚିତ୍ରରେ ଦେଇଥିବା ମଝି ବଟନକୁ ଆପଣ ସ୍ମାର୍ଟଫୋନରେ କିଛି ସମୟ ଦବେଇକି ଦେଖନ୍ତୁ, ଆପଣଙ୍କର ଗୁଗୁଲ ଆସିଷ୍ଟାଣ୍ଟ ଖୋଲିଯିବ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଥିବ, ସେଇଥିରେ ଆପଣ ଯଦି ପଚାରିବେ "What is the weather today?", ସିଏ ଆପଣଙ୍କୁ ସେଇ ଦିନର ୱେଦର ବିଷୟରେ ସଠିକ୍ ବିବରଣୀ ଦେଇପାରିବ। ତେଣୁ ସ୍ମାର୍ଟଫୋନ୍ ଭର୍ଚୁଆଲ ଆସିଷ୍ଟାଣ୍ଟ, ସିରି, ଗୁଗୁଲ ଆସିଷ୍ଟାଣ୍ଟ ଏବଂ ଆଲେକ୍ସା ଭଏସ୍ ନିର୍ଦ୍ଦେଶକକୁ ବୁଝିବା ଏବଂ ପ୍ରତିକ୍ରିୟା ଦେବା ପାଇଁ ଏଆଇ ବ୍ୟବହାର କରାଯାଏ। ପ୍ରେଡିକ୍ଟିଭ୍ ଟେକ୍ସଟ ଏବଂ ଅଟୋ କରେକ୍ଟ ଏଆଇ ଆଲଗୋରିଦିମ୍ ପରବର୍ତ୍ତୀ ଶବ୍ଦର ପୂର୍ବାନୁମାନ କରିପାରେ, ଯାହା ଆପଣଙ୍କୁ ଟାଇପ୍ କରିପାରିବାରେ ସାହାଯ୍ୟ କରେ ଏବଂ ଟାଇପ୍ ସଂଶୋଧନରେ ସାହାଯ୍ୟ କରେ। ଆପଣ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରୁଛନ୍ତି କୌଣସି ଜିନିଷ, ଆପଣ ଦେଖିଥିବେ, ଯଦି ଆପଣ ଗୋଟେ ଜିନିଷ ଟାଇପ୍ କରିବା ଷ୍ଟାର୍ଟ କରିବେ ସଠିକ୍ ଭାବରେ, ଆପଣଙ୍କୁ ଅଟୋମେଟିକଲି କେତେ ଜିନିଷ ଟାଇପ୍ କରିକି ସେ ଦେଖେଇ ପକାଉଛି ସର୍ଚ୍ଚରେ। ଯେମିତିକି ମୁଁ ଗୋଟେ ୱାସିଂ ମେସିନ୍ କିଣିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ୱାସିଂ ମେସିନ୍ ଟାଇପ୍ କରୁଛି, ସେତେବେଳେ ଦେଖିଥିବେ washing machine under 25,000, 20,000, washing machine in India, ଏମିତି ପ୍ରକାରର ଭେରାଇଟିର ପ୍ରେଡିକ୍ଟିଭ୍ ଟେକ୍ସଟ ପଳାଇ ଆସିଥାଏ। ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେଉଛି। ସେ ଜାଣିପାରୁଛି ଯେ ଆପଣ ୱାସିଂ ମେସିନ୍ ବିଷୟରେ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି। କ୍ୟାମେରା ବୁଦ୍ଧି ଏଆଇ ଦୃଶ୍ୟ ଉପରେ ଆଧାରିତ କରି ସ୍ୱୟଂଚାଳିତ ସେଟିଂକୁ ଆଡ଼ଜଷ୍ଟ କରିବା ଆଉ ଫଟୋର ଗୁଣବତ୍ତା ଉନ୍ନତି ଆଣିଥାଏ। ଆପଣ ଯେତେବେଳେ ଫଟୋ ଉଠାଉଛନ୍ତି ମୋବାଇଲରୁ, ସେତେବେଳେ ଦେଖିଥିବେ ଆପଣ ମୋବାଇଲରେ ଆଡ଼ଜଷ୍ଟମେଣ୍ଟ ଅଟୋମେଟିକଲି ସେ କରୁଥାଏ। କେତେବେଳେ ଝାପ୍ସା ଆଉ କେତେବେଳେ ପୁରା ସଫା ଆସିବ ଫଟୋ। ଆପଣଙ୍କ ଲାଇଟ୍ ଅନୁସାରେ, ଧର ଅନ୍ଧାରୁଆ ଅଛି କିମ୍ବା ଅତ୍ୟଧିକ ଲାଇଟ୍ ଅଛି, ସିଏ ଅଟୋମେଟିକଲି ଆଡ଼ଜଷ୍ଟ କରିପାରେ। ଏହା ଏଆଇ ଦ୍ୱାରା ପରିଚାଳିତ ହୁଏ। ତେଣୁ ଆପଣ କିଛି ସମୟ ଯଦି କ୍ୟାମେରାକୁ ହୋଲ୍ଡ କରି ରଖନ୍ତି, ଆପଣଙ୍କ ଫଟୋ ପୁରା କ୍ଲିଅର ଆସିବ। ସୋସିଆଲ ମିଡ଼ିଆରେ ବି ଏହା ବହୁଳ ପରିମାଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୁଏ। ସୋସିଆଲ ମିଡ଼ିଆ ବିଷୟବସ୍ତୁ ସୁପାରିଶ କରିବାରେ କିମ୍ବା ପୋଷ୍ଟ କରିବାରେ ଭିଡ଼ିଓ ଏବଂ ବିଜ୍ଞାପନ ପରାମର୍ଶ ଦେଇଥାଏ। ଆପଣ ଫେସବୁକ୍ ୟୁଜ୍ କଲାବେଳେ ଦେଖିଥିବେ, କି ଆପଣ ଯେକୌଣସି ରିଲ୍ସ କିମ୍ବା ସର୍ଟସ୍ ଦେଖୁଛନ୍ତି, ଯେଉଁ ବିଷୟରେ ଦେଖୁଛନ୍ତି, ସପୋଜ୍ ଆପଣ ସାଇନ୍ସ ବିଷୟରେ ଦେଖୁଛନ୍ତି କି ପଲିଟିକ୍ସ ବିଷୟରେ ଦେଖୁଛନ୍ତି କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଆପଣ ସେଇ ଭିଡ଼ିଓ ଗୁଡ଼ା ବାରମ୍ବାର ଦେଖିବା ପରେ ଆପଣ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ସେଇ ଫଟୋ, ସେଇ ରିଲ୍ସ, ସେଇ ସର୍ଟସ୍ ଗୁଡ଼ା ବାରମ୍ବାର ଆପଣଙ୍କୁ ଦେଖାଇଥାଏ। ତେଣୁ ଏଠି ଏଆଇ ଆପଣଙ୍କର ଚଏସ୍କୁ ଜାଣିପାରେ ଏବଂ ସେହି ଟାଇପ୍ର ଭିଡ଼ିଓ କିମ୍ବା ଫଟୋ କିମ୍ବା ଫେସବୁକ୍ସ ଅପଡ଼େଟ୍ ଆପଣ ସ୍କ୍ରିନ୍କୁ ଡିସପ୍ଲେ କରେ। ତେଣୁ ଆପଣ କେବେ ଯଦି ଦେଖିଥିବେ କି ଆପଣ କୌଣସି ଫେସବୁକ୍ରେ ହଲିଡ଼େ ରିସୋର୍ଟ କିମ୍ବା କୌଣସି ଟ୍ରାଭେଲ୍ ସାଇଟ୍ ପାଇଁ ସର୍ଚ୍ଚ କରୁଛନ୍ତି, ଦେଖିବେ ବାରମ୍ବାର ସର୍ଚ୍ଚ କଲା ପରେ ସେହି ପ୍ରକାରର ଟ୍ରାଭେଲ୍ ଆଉ ହୋଟେଲ୍ସ ଗୁଡ଼ା ଆଡ଼ଭର୍ଟାଇଜ୍ରେ ଆପଣଙ୍କ ଫେସବୁକ୍ରେ ଆସିଥାଏ। ଏହା ଏଆଇ ଦ୍ୱାରା ପରିଚାଳିତ ହୁଏ। ପ୍ରତିଛବି ଚିହ୍ନଟ ଏଆଇ ଫଟୋରେ ଥିବା ବନ୍ଧୁମାନଙ୍କ ଟ୍ୟାଗ୍ କରିଥାଏ ଏବଂ ଅନୁପଯୁକ୍ତ ବିଷୟବସ୍ତୁକୁ ଫିଲ୍ଟର କରିଥାଏ। ଆପଣ ଟ୍ୟାଗ୍ କଲାବେଳେ ଦେଖିଥିବେ, ବାରମ୍ବାର ଯଦି କିଛିଟା ବନ୍ଧୁଙ୍କୁ ଆପଣ ଟ୍ୟାଗ୍ କରୁଛନ୍ତି, ଅଟୋମେଟିକଲି ଫେସବୁକ୍ରେ ସେଇ ବନ୍ଧୁମାନେ ଟ୍ୟାଗ୍ ହୋଇଯାଆନ୍ତି, କାରଣ ଏଆଇ ଜାଣିପାରିଛି ଯେ ଆପଣଙ୍କର ଏହି ବନ୍ଧୁମାନଙ୍କୁ ଆପଣ ବାରମ୍ବାର ଟ୍ୟାଗ୍ କରୁଛନ୍ତି। ଅନଲାଇନ୍ ସପିଂ ବ୍ୟକ୍ତିଗତ ପରାମର୍ଶ: ଆପଣଙ୍କ ପସନ୍ଦ କରୁଥିବା ଉତ୍ପାଦ ବିଷୟରେ ପରାମର୍ଶ ଦେବା ପାଇଁ ଏଆଇ ଆପଣଙ୍କ ବ୍ରାଉଜିଂ ଏବଂ କ୍ରୟ ଇତିହାସକୁ ବିଶ୍ଳେଷଣ କରିଥାଏ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ମୋବାଇଲ ବିଷୟରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିମ୍ବା ଗୁଗୁଲରେ ସର୍ଚ୍ଚ କରୁଥିବେ, ଆପଣ ଯଦି ଗୋଟେ ମୋବାଇଲ ବିଷୟରେ ସର୍ଚ୍ଚ କରୁଛନ୍ତି, ତେଣୁ ଆପଣ ଯେତେବେଳେ କୌଣସି ଅନଲାଇନ୍ ସପିଂ ଯିବେ ଏବଂ ଯେମିତିକି ଆମାଜନ୍, ଫ୍ଲିପକାର୍ଟ ଏବଂ ମିନ୍ତ୍ରା ଭଳି ଅନଲାଇନ୍ ସପିଂ ଷ୍ଟୋର୍ ଯାଇକି ଆପଣ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ସପୋଜ୍ ଆପଣ ଗୋଟେ ଜିନ୍ସ ପ୍ୟାଣ୍ଟ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ସେହି ଟାଇପ୍ର ଆଡ଼୍ ଗୁଡ଼ା କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଆପଣ ସ୍କ୍ରିନ୍ରେ ବାରମ୍ବାର ଡିସପ୍ଲେ ହେଉଥିବ। ତେଣୁ ଏହା ଆପଣଙ୍କୁ ସହାୟକ ପ୍ରଦାନ କରେ କି ଆପଣଙ୍କର ଚଏସ୍ କ'ଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଜ ବୁଦ୍ଧି ଲଗେଇ ସେ ତା'ର ଚଏସ୍ ଗୁଡ଼ା ଆପଣଙ୍କ ହିସାବ ମୁତାବକ ପଠେଇଥାଏ। ଚାଟବଟ୍ କ'ଣ? ଚାଟବଟ୍ ଗ୍ରାହକ ସେବାରେ ସହାୟତା କରିଥାଏ, ପଚରା ଉଚରା ପାଇଁ ତୁରନ୍ତ ପ୍ରତିକ୍ରିୟା ପ୍ରଦାନ କରିଥାଏ। ଚାଟବଟ୍ ହେଉଛି, ଆପଣ ଯେତେବେଳେ କୌଣସି ସାଇଟ୍ ଖୋଲନ୍ତି, ପ୍ରାୟତଃ ଡାହାଣ ପଟେ ଗୋଟେ ଚାଟବଟ୍ ବୋଲି ଗୋଟେ ଆସିଥାଏ ଚାଟିଂ କରିବା ପାଇଁ। ଏହା ଏଆଇ ଦ୍ୱାରା ପରିଚାଳିତ ହୁଏ। ଉଦାହରଣ ସ୍ୱରୂପ, ଆପଣ ଯଦି ଆଇଆର୍ସିଟିସିକୁ ଯାଆନ୍ତି ସାଇଟ୍କୁ, ଆପଣ ଟିକେଟ୍ ଗୋଟେ ବୁକ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଇଠି ଟାଇପ୍ କରିବେ ବୁକ୍ ଟିକେଟ୍ ବୋଲି, ଆପଣଙ୍କ ବୁକିଂ ଅପସନ୍ସ ପଳେଇ ଆସିବ। ଆପଣ କେଉଁଠୁ ଯିବେ, କେଉଁଠି ଆପଣ କେଉଁଠୁ ବାହାରିବେ, କେଉଁଠୁ ପହଞ୍ଚିବେ, ତାହା ମଧ୍ୟ ଆପଣଙ୍କୁ ସେ ପଚାରିବ। ଆପଣଙ୍କର ଗନ୍ତବ୍ୟ ସ୍ଥଳର ଷ୍ଟେସନର ନାଁ ପ୍ରଦାନ କଲା ପରେ ଆପଣଙ୍କୁ ଟିକେଟ୍ ବୁକିଂ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ସେଇ ସାଇଟ୍ ବିଷୟରେ କୌଣସି ବିଷୟରେ ଅବଗତ ନୁହନ୍ତି, ଆପଣ ଚାଟ୍ ବୋର୍ଡ଼ ମାଧ୍ୟମରେ ଆପଣ ସେଇ ସାଇଟ୍ର କୌଣସି ଜାଗାକୁ ଆପଣ ଆରାମସେ ଯାଇପାରିବେ। ଆପଣଙ୍କୁ ସେ ସହାୟତା କରିଥାଏ। ଯଦି ଆପଣ ଟିକେଟ୍ଟି କ୍ୟାନସଲ୍ କରିବା ପାଇଁ ଚାହାନ୍ତି, କ୍ୟାନସଲ୍ କେମିତି ହେବ ଆପଣ ଜାଣିନାହାନ୍ତି, ଆପଣ ଚାଟ୍ ବୋର୍ଡ଼ରେ କ୍ୟାନସଲ୍ ମାଇ ଟିକେଟ୍ ମାରିଦେବେ। କ୍ୟାନସଲ୍ କେଉଁ ଜାଗାରେ ହୁଏ, କେମିତି ହୁଏ, ଆଉ ତା'ର କେତେ ପଇସା କଟିବ, କେତେ ପଇସା ଆପଣଙ୍କୁ ଫେରସ୍ତ ମିଳିବ, ସବୁ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଆପଣ ଷ୍ଟ୍ରିମିଂ ସେବା ବିଷୟରେ କେବେ ଜାଣିଛନ୍ତି? ଯେତେବେଳେ ଆପଣ ଫେସବୁକ୍ରେ କୌଣସି ଅନଲାଇନ୍ ଭିଡ଼ିଓ ଷ୍ଟ୍ରିମିଂ ଦେଖୁଛନ୍ତି କିମ୍ବା ୟୁଟ୍ୟୁବରେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଅନଲାଇନ୍ ଷ୍ଟ୍ରିମିଂ ଦେଖୁଛନ୍ତି କିମ୍ବା କୌଣସି କ୍ରିକେଟ୍ ଗେମ୍ ଷ୍ଟ୍ରିମିଂ ଦେଖୁଛନ୍ତି, ଏହା ଏଆଇ ଦ୍ୱାରା ପରିଚାଳିତ ହୁଏ। ଆପଣ ଯଦି ସ୍ପୋର୍ଟସ୍ ଉପରେ ବାରମ୍ବାର ଷ୍ଟ୍ରିମିଂ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଏବଂ ଦେଖୁଛନ୍ତି, ଆପଣ ଦେଖିବା ଏବଂ ଶୁଣିବା ଅଭ୍ୟାସ ଉପରେ ଆଧାର କରି ସ୍ପୋର୍ଟସ୍ ଉପରେ ଆପଣଙ୍କୁ ସେଇ ଭିଡ଼ିଓ ଷ୍ଟ୍ରିମିଂ ଗୁଡ଼ା ଆପଣଙ୍କ ସ୍କ୍ରିନ୍ରେ ଆସିବ। ସେହିପରି ଚଳଚ୍ଚିତ୍ର, ଟିଭି ଶୋ ଏବଂ ସଙ୍ଗୀତ ମଧ୍ୟ ସୁପାରିଶ କରିପାରେ। ସନ୍ଧାନ ଅପ୍ଟିମାଇଜେସନ୍ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଶୀଘ୍ର ଖୋଜିବା ପାଇଁ ସନ୍ଧାନ ଫଳାଫଳକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ। ଆପଣ ତ ଇମେଲ୍ ପଠାଉଥିବେ। ଇମେଲରେ ଆପଣ ଯେତେବେଳେ ପଠାଇଲେ ଇମେଲ୍, ସେ ଇମେଲର ଟେକ୍ସଟ ଗୁଡ଼ା ଯେତେବେଳେ ଆପଣ ଟାଇପ୍ କରୁଛନ୍ତି, ଭୁଲ ଭାଲ ଟାଇପ୍ କରୁଛନ୍ତି, ସିଏ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଏହା ଆପଣ ଭୁଲ ଲେଖିଛନ୍ତି, ଏହାକୁ କରେକ୍ଟ କରନ୍ତୁ। ତେଣୁ ଆପଣଙ୍କୁ ସୁବିଧା ହୁଏ ଗୋଟେ ଇମେଲ୍ ଲେଖିବା ପାଇଁ। ଯଦି ଆପଣ ସ୍ପେଲିଂ ମିଷ୍ଟେକ୍ କିମ୍ବା ଗ୍ରାମାଟିକାଲ ମିଷ୍ଟେକ୍ କିମ୍ବା ସେଣ୍ଟେନ୍ସ ମିଷ୍ଟେକ୍ କରିଛନ୍ତି, ସିଏ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଏହା ହେଉଛି କରେକ୍ଟ ସେଣ୍ଟେନ୍ସ ବା ୱାର୍ଡ଼ କିମ୍ବା ଗ୍ରାମାର। ଆପଣ ସିଲେକ୍ଟ କରିକି ସେଇଟାକୁ ଆରାମସେ ଚେଞ୍ଜ କରିଦେଇ ପାରୁଛନ୍ତି। ଯେତେବେଳେ ଆପଣଙ୍କ ପାଖକୁ ଇମେଲଟେ ଆସୁଛି, ଆପଣ କୁ ସେ କହିଦେଉଛି ଯେ ଏଇଟା ସ୍କାମ୍ ଇମେଲ୍ ବୋଲି ଆପଣଙ୍କୁ ଜଣାଇ ଦେଇପାରୁଛି। ଏହା ଏଆଇ ଦ୍ୱାରା ପରିଚାଳିତ ହୁଏ। ଏହାପରେ ମଧ୍ୟ ଏଆଇ ଆପଣଙ୍କ ପାଇଁ ସ୍ମାର୍ଟ ରିପ୍ଲାଏ ବାର୍ତ୍ତା ମଧ୍ୟ ପଠାଇ ଦେଇପାରେ। ଯଦି ଆପଣ କୌଣସି ଛୁଟି ଦିନ କାଟିବା ପାଇଁ ଯାଇଛନ୍ତି କିମ୍ବା ଭ୍ୟାକେସନକୁ ଯାଇଛନ୍ତି, ସିଏ ଆପଣଙ୍କ ତୁରନ୍ତ ପ୍ରତିକ୍ରିୟା ଦେବାକୁ ପଛାଏ ନାହିଁ। ତେଣୁ ଆପଣଙ୍କ ପାଇଁ ସେ ରିପ୍ଲାଏ ମଧ୍ୟ ପଠାଇ ଦେଇପାରେ। ନେଭିଗେସନ୍ ଏବଂ ଟ୍ରାଭେଲ୍ ରୁଟ୍ରେ ମଧ୍ୟ ଏଆଇର ଉପକାରିତା ବହୁତ। Google map, travel route, Waze ପରି ଜିପିଏସ୍ ଆପ୍ରେ ମଧ୍ୟ ଏଆଇର କାମ ଥାଏ। ଆପଣ ଯେତେବେଳେ ଗୁଗୁଲ୍ ମ୍ୟାପ୍ରେ କୌଣସି ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଦ୍ରୁତତମ ମାର୍ଗ ପରାମର୍ଶ ଦେଇଥାଏ। ମାନେ ଦୁଇଟି ମାର୍ଗ ଥାଏ, ଯେଉଁଥିରେ କି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରନ୍ତି। କିନ୍ତୁ ଟ୍ରାଫିକ୍ ଆଉ ଡାଇଭର୍ସନର ଅସୁବିଧାକୁ, ସୁବିଧା ଅସୁବିଧାକୁ ଦେଖି ଆପଣଙ୍କୁ ସର୍ଟକଟ୍ ରୁଟ୍ ଦେଖାଇବା ପାଇଁ ଗାଇଡ଼ କରିଥାଏ। ତେଣୁ ରାଇଡ଼ର ଏବଂ ଡ୍ରାଇଭର ମଧ୍ୟରେ ମେଳ ଖାଇଥାଏ ଏବଂ ଆପଣ ଉବର, ଓଲା, ଲିଫ୍ଟ ଭଳି ଆପ୍ ଗୁଡ଼ିକ ୟୁଜ୍ କରୁଥିବେ, ସେଇଥିରେ ମଧ୍ୟ ଏଆଇର ବିପୁଳ ପରିମାଣରେ ବ୍ୟବହାର ହୋଇଥାଏ। ଅର୍ଥ ବ୍ୟବସ୍ଥା ଜାଲିଆତି ଚିହ୍ନଟ, ଜାଲିଆତି ରୋକିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଆର୍ଥିକ କାରବାରରେ ଅସ୍ୱାଭାବିକ କାର୍ଯ୍ୟକଳାପ ଚିହ୍ନଟ କରିଥାଏ। ଯେମିତି ଆପଣ ବ୍ୟାଙ୍କ ଆକାଉଣ୍ଟରୁ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର୍ କରୁଛନ୍ତି, ସେଇଥିବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଭିତରେ ଜାଣିପାରେ ଯେ ଆପଣ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ କିଛି ପଇସା ଆପଣ ଟ୍ରାନ୍ସଫର୍ କଲେ। ଯଦି ବାରମ୍ବାର ସେଇ ଆକାଉଣ୍ଟକୁ ସେହି ଦିନ କିମ୍ବା ତା ପରଦିନ ପଇସା ପଠାଉଥାନ୍ତି, ସିଏ ବ୍ୟାଙ୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗିଥିବା ଫଳରେ ଆପଣଙ୍କୁ ସିଏ ଇନଫର୍ମ କରେ କି ଆପଣ ସତରେ ଏଇ ଆକାଉଣ୍ଟକୁ ବାରମ୍ବାର ବ୍ୟବହାର କରୁଛନ୍ତି କି, ପଇସା ପଠାଇବା ପାଇଁ ବାରମ୍ବାର ବ୍ୟବହାର କରୁଛନ୍ତି କି। ଏହା କାହିଁକି ହୋଇଥାଏ? କାରଣ କେତେକ ବ୍ୟାଙ୍କ ଫ୍ରଡ଼୍ ଲୋକମାନେ ଗୋଟେ ଆକାଉଣ୍ଟରୁ କୌଣସି ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ବାରମ୍ବାର ପଇସା ଡିପୋଜିଟ୍ କରିଥାନ୍ତି। ତେଣୁ କୌଣସି ପାଖରେ ପ୍ରକାରରେ ଯଦି ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ଭିତରେ ଏଆଇ ଆପଣଙ୍କୁ ନଜର ରଖିଛି। ଏହାପରେ ମଧ୍ୟ ବ୍ୟକ୍ତିଗତ ଆର୍ଥିକ ପରିଚାଳନା ଆପ୍ ଗୁଡ଼ିକ ଖର୍ଚ୍ଚ ଉପରେ ନଜର ରଖିବା ଏବଂ ବଜେଟ୍ ପରାମର୍ଶ ପ୍ରଦାନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିଥାନ୍ତି। ଯଦି ଆପଣ ଉଦାହରଣ ସ୍ୱରୂପ ମାସ ଯାକର ଖର୍ଚ୍ଚ ଗୋଟିଏ ଆପ୍ ଦ୍ୱାରା ପରିଚାଳିତ କରୁଛନ୍ତି, ସିଏ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଦେଖାଇଦେବ ଆପଣ କେଉଁ କ୍ଷେତ୍ରରେ ଆପଣଙ୍କ ପଇସା ଅଧିକ ଖର୍ଚ୍ଚ ହେଉଛି। ଯଦି ଆପଣ ଅନଲାଇନ୍ ସପିଂରେ ବାରମ୍ବାର ଖର୍ଚ୍ଚ କରୁଛନ୍ତି, ତେଣୁ ସେ ଆପ୍ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜଣାଇଦେବ ଯେ ଆପଣ ଅନଲାଇନ୍ ସପିଂରେ ଆପଣ ଆପଣଙ୍କର ପଇସା ଅଧିକ ଖଟାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ବଜେଟ୍ ମୁତାବକ ସିଏ ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଆର୍ଥିକ ପରିଚାଳନା, ସ୍ୱାସ୍ଥ୍ୟ ନିଦାନ, ଏଇ ଡାକ୍ତରୀ ଚିତ୍ର ଏବଂ ତଥ୍ୟରୁ ରୋଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହାୟକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଆପ୍ ଔଷଧ ପାଇଁ ଅନୁସ୍ମାରକ ପ୍ରଦାନ କରିଥାଏ ଏବଂ ସ୍ୱାସ୍ଥ୍ୟ ମେଟ୍ରିକ୍ସ ଉପରେ ନଜର ରଖିଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଆଇର ବିପୁଳ ପରିମାଣ ବ୍ୟବହାର ହେଉଅଛି। ଯେମିତିକି ଆପଣ କୌଣସି ଆପ୍ ଦ୍ୱାରା ଆପଣଙ୍କର ଦେହର କୌଣସି ଅଙ୍ଗରେ ଯଦି ଅସୁବିଧା ଭୋଗ କରୁଛନ୍ତି, ଆପଣଙ୍କୁ ଏଆଇ ସହାୟତାରେ ଆପଣଙ୍କର କ'ଣ ଅସୁବିଧା ହେଇଛି, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ହେଇଛି, ତାହା ଆପଣଙ୍କୁ ସେ ଜଣାଇ ଦେଉଛି। ତା ପାଇଁ କ'ଣ ଔଷଧ ଖାଇବା ଦ୍ୱାରା ଆପଣ ଠିକ୍ ହୋଇପାରିବେ ତା ବିଷୟରେ ବି ଆପଣଙ୍କୁ ତଥ୍ୟ ପ୍ରଦାନ କରେ। କିନ୍ତୁ ଏଠି କହି ରଖିବା ପାଇଁ ଚାହେଁ ଯେ ଆପଣ ନିଜର ସ୍ୱାସ୍ଥ୍ୟ ବିଷୟରେ କିଛି ଯଦି ଅସୁବିଧା ହୁଏ, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ତାଙ୍କ ପରାମର୍ଶ ନେଇ ଔଷଧ ଖାଆନ୍ତୁ, କାରଣ ଏଇ ମଝିରେ ମଝିରେ ଭୁଲ ତଥ୍ୟ ମଧ୍ୟ ପ୍ରଦାନ କରିପାରେ। ତେଣୁ ଆପଣଙ୍କୁ ଏଆଇ ଉପରେ ପୁରା ବ୍ୟବହାର କରିବା ଉଚିତ ନୁହଁ। Home automation, smart home device, AI smart thermostat, light ଏବଂ ସିକ୍ୟୁରିଟି ସିଷ୍ଟମକୁ ନିୟନ୍ତ୍ରଣ କରିଥାଏ। ସମୟ ସହିତ ବ୍ୟବହାରକାରୀଙ୍କ ପସନ୍ଦ ଶିଖୁଥାଏ। ଆପଣ ଦେଖିଥିବେ କି ସ୍ମାର୍ଟ ହୋମ୍ ଅଟୋମେସନ୍ ଦ୍ୱାରା ଆପଣ ବାହାରେ ଥାଇ ମଧ୍ୟ ଆପଣ ୱେବ୍ କ୍ୟାମ୍, ଘରେ ରହିଥିବା ଇନଡୋର୍ ୱେବ୍ କ୍ୟାମ୍ରେ ଆପଣ ଆପଣଙ୍କ ଘର ଉପରେ ନଜର ରଖିପାରୁଛନ୍ତି। ଆପଣ ଘରକୁ ଆସିବା ପୂର୍ବରୁ ଏୟାର କଣ୍ଡିସନ୍ ବି ଅନ୍ କରିପାରୁଛନ୍ତି ଏବଂ ଘରେ ପହଞ୍ଚିଲା ପରେ ଆପଣଙ୍କର ଗିଜର, ଟୋଷ୍ଟର, ଟିଭି, ଫ୍ରିଜ୍ ଇତ୍ୟାଦି ଏବଂ ଫ୍ୟାନ୍, ଲାଇଟ୍ ମଧ୍ୟ ଏଆଇ ଦ୍ୱାରା, ଏଆଇ ଆପ୍ ଦ୍ୱାରା ପରିଚାଳନା କରିପାରୁଛନ୍ତି। ଆପଣ ଉଦାହରଣ ସ୍ୱରୂପ ଆପଣ ସବୁଦିନ 11ଟା ବେଳେ, ଯଦି ରାତି 11ଟା ବେଳେ ଲାଇଟ୍ ଆପ୍ ଦ୍ୱାରା ସୁଇଚ୍ କରୁଛନ୍ତି, ଏଆଇ ଦ୍ୱାରା ପରିଚାଳିତ ଆପ୍ କ'ଣ କରେ, ସେ ନିର୍ଦ୍ଦିଷ୍ଟ ଭାବେ ଜାଣିପାରେ ଯେ ଆପଣ ପ୍ରତିଦିନ 11ଟା ବେଳେ, ରାତି 11ଟା ବେଳେ ଲାଇଟ୍କୁ ସୁଇଚ୍ ଅଫ୍ କରୁଛନ୍ତି। କିଛି ଦିନ ପରେ ସେ ଅଟୋମେଟିକଲି ଠିକ୍ 11ଟା ବେଳକୁ ଲାଇଟ୍ ସୁଇଚ୍ ଅଫ୍ ହୋଇଯାଏ। ଏହାଦ୍ୱାରା ଏଆଇ ଦ୍ୱାରା ପରିଚାଳିତ ହୁଏ। ଶିକ୍ଷାଗତ କ୍ଷେତ୍ରରେ ମଧ୍ୟ ଆର୍ଟିଫିସିଆଲର ବିପୁଳ ପରିମାଣରେ ବ୍ୟବହାର ହୋଇଥାଏ। ବ୍ୟକ୍ତିଗତ ଶିକ୍ଷଣ ଶୈଳୀ ଏବଂ ଗତିକୁ ଖାପ ଖାଇଲା ଭଳି ଶିକ୍ଷାଗତ ବିଷୟକୁ ଗ୍ରହଣ କରିଥାଏ। ପ୍ରଶାସନିକ କାର୍ଯ୍ୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗ୍ରେଡ଼ିଂ ଏବଂ ପ୍ରଶାସନିକ କାର୍ଯ୍ୟରେ ସହାୟତା କରିଥାଏ, ଯାହା ଶିକ୍ଷକମାନଙ୍କୁ ଶିକ୍ଷାଦାନ ଉପରେ ଅଧିକ ଧ୍ୟାନ ଦେବାକୁ ଅନୁମତି ଦେଇଥାଏ। ଦୈନନ୍ଦିନ ଜୀବନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ବ୍ୟାପକ ଓ କ୍ରମାଗତ ଭାବରେ ବିସ୍ତାର ହେଉଅଛି, ଯାହା କାର୍ଯ୍ୟକୁ ସହଜ, ଅଧିକ ଦକ୍ଷ ଏବଂ ପ୍ରାୟତଃ ଅଧିକ ଆନନ୍ଦଦାୟକ କରିଥାଏ। ଆଜିକାଲି ଏମିତି ବି ଆପ୍ ମିଳିଲାଣି ଯେଉଁଥିରେ ଆପଣ ବିଶ୍ୱର ଯେକୌଣସି କ୍ୱେଶ୍ଚିନ୍ ଆପଣ ପଚାରିବେ, ସିଏ ଆପଣଙ୍କ ତା ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଫଟୋ, ଲେଖା ଏବଂ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ଆପଣ ଯଦି କୌଣସି ବିଷୟରେ ଏସେ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଆଇ ମାଧ୍ୟମରେ ଏସେ ମଧ୍ୟ ଲେଖିପାରିବ। ଆପଣ ଯଦି କୌଣସି ମହାକାଶ ଯାନ ଉପରେ ଏସେ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ "Please write essay about spacecraft" ଲେଖିଦେବେ, ଆପଣଙ୍କୁ ତା ବିଷୟରେ ଏସେ ଲେଖିଦେବ। ଏତିକି ନୁହେଁ, ଆପଣ କେତେ ପେଜ୍ର ଏସେ ଲେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଆପଣଙ୍କୁ ତଥ୍ୟ ପ୍ରଦାନ କରିଥାଏ। ଯଦି ଆପଣ କୌଣସି ଆର୍ଟିକିଲ୍ ଲେଖିବା ପାଇଁ ଚାହୁଁଛନ୍ତି କୌଣସି ବିଷୟରେ, ତାହା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ। ମୁଁ ବି ଦେଖିଛି ଓଡ଼ିଆରେ ମୁଁ ଚାହୁଁଛି ଗୋଟେ କବିତା ଲେଖିବା ପାଇଁ, ମୁଁ ମୋର ଇଚ୍ଛା ମୁତାବକ କବିତାର କବିତାଟେ ଲେଖିବା ପାଇଁ ଚାହିଁଲି। ଏଆଇ ମୋ ଇଚ୍ଛା ମୁତାବକ କବିତାଟେ ଓଡ଼ିଆରେ ହିଁ ଲେଖିଦେଲା। ସେହା ତାହା ଆପଣ ମୁଁ ପରେ ଜଣେଇବି। ତେଣୁ ବନ୍ଧୁଗଣ, ନିଜ ଭବିଷ୍ୟତ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖନ୍ତୁ। ଏହା ଜରୁରୀ କିନ୍ତୁ କଠିନ ନୁହେଁ। ଆପଣ କେବେ ଡରିବେନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଗୋଟେ ସାର୍ଟିଫିକେଟ୍ କିମ୍ବା ଅତ୍ୟଧିକ ଶିକ୍ଷାଗତ ଦରକାର, ଯିଏ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିପାରିବେ। ତେଣୁ ଏହା ନିହାତି ଆବଶ୍ୟକ ଅଟେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ। ଧନ୍ୟବାଦ।